ଚଳିତ ବର୍ଷ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଦଶମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟର ପରୀକ୍ଷା। ଏହି ପରୀକ୍ଷା ପୂର୍ବରୁ ବୋର୍ଡ କାର୍ଯ୍ୟାଳୟରେ ତାଲିମ ନେଉଛନ୍ତି ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା 96 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଫର୍ମାଟିଭ୍ ଆସେସମେଣ୍ଟ ଓ ଟର୍ମ ପରୀକ୍ଷା କିଭଳି ହେବ, ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ କିପରି ପ୍ରସ୍ତୁତ କରାଯିବ, କେଉଁ ଆଧାରରେ ମାର୍କିଂ ହେବ ଓ ଫଳ ପ୍ରକାଶ କରାଯିବ, ସେ ନେଇ ଚାଲିଛି ଟ୍ରେନିଂ। ଏହି ମାଷ୍ଟର ଟ୍ରେନରମାନେ ନିଜ ଜିଲ୍ଲାକୁ ଯାଇ ଜିଲ୍ଲା ସ୍ତରର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ। ଏହି ନୂଆ ଢାଞ୍ଚାରେ ହେଉଥିବା ପରୀକ୍ଷା ସହ ତାଲିମ ବ୍ୟବସ୍ଥା ବେଶ ଉପାଦେୟ ହେବ ବୋଲି କହିଛନ୍ତି ତାଲିମ ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ବୋର୍ଡ ପରୀକ୍ଷା ଚାଲିଥିଲା, କ୍ଲାସ୍ ଟେନ୍ର ଲାଷ୍ଟରେ ଗୋଟେ ବୋର୍ଡ ପରୀକ୍ଷା ହେବ, ସବୁ ପିଲାମାନେ ଦେବେ ସେହି ଦିନର ସେହି ଦୁଇ ଘଣ୍ଟାରେ ଯାହା ତା'ର ଭାଗ୍ୟ ନିର୍ଦ୍ଧାରଣ ହେଉଥିଲା। କିନ୍ତୁ ଏବେ ଯେଉଁ ସିଷ୍ଟମ ବଦଳି ଯାଉଛି, ଇଭାଲୁଏସନ୍ ଉଇଥ୍ ହ୍ୱାଇଲ୍ ଲର୍ଣ୍ଣିଂ, ପଢ଼ୁଥିବା ସମୟରେ ପିଲାଙ୍କୁ ଇଭାଲୁଏଟ୍ କରାଯିବ। ଦୁଇ ପ୍ରକାର ପରୀକ୍ଷା ହେବ, ଏଣିକି ଫର୍ମେଟିଭ୍ ଆସେସମେଣ୍ଟ ହେବ 4ଟା, ଆଉ ସମେଟିଭ୍ ଆସେସମେଣ୍ଟ ହେବ 2ଟା। ଯେ ସେସନ୍ ବି ବଦଳିଗଲା, ଯେ ଆମର ଜୁଲାଇରୁ ଆରମ୍ଭ ହେଲା ନଭେମ୍ବର ଫାଷ୍ଟ ହେବ ଗୋଟେ ଟର୍ମ, ଏବଂ ସେମିଷ୍ଟାର ଭଳି ଯେମିତି ହେଉଛି ସେମିତି ହେବ, ଏବଂ ନଭେମ୍ବରରୁ ଏପ୍ରିଲ ହେଉଛି ସେକେଣ୍ଡ ସେମିଷ୍ଟାର। ଯେଉଁ ଇନିସିଏଟିଭ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ନେଇଛନ୍ତି, ସେଇଟା ପିଲାଙ୍କ ପାଇଁ ବହୁତ ମାନେ ଡେଭଲପ୍ କରି ପିଲାମାନେ ନିଜେ ବହୁତ ଏନଗେଜ୍ ହେଇକି ନିଜକୁ ବହୁତ ଏକ୍ସପ୍ଲୋର୍ କରିପାରିବେ, ଆଉ ବହୁତ ଜିନିଷ ଶିଖିବାକୁ ମିଳିଛି, ଆଉ ଯାହା ବି ଆମେ ଶିଖିବୁ ଆମେ ଯାଇକି ସେଇଟା ଆମେ ପ୍ରେସରଟା ଆଉ ନାହିଁ, ପିଲା ଜାଣିପାରିବନି ତା'ର ଆସେସମେଣ୍ଟ ସରିଯାଇଛି। ମାନେ ଯେମିତିକି ଆଗ ଗୋଟେ ବୋର୍ଡ ଏକ୍ଜାମ୍ ହେଲେ ପିଲାଙ୍କର ଯେଉଁ ଭୟ ଆସୁଥିଲା, ସେ ଭୟଟା ସେ ଆସିବନି ଆଉ। 65 ବର୍ଷ ଧରି ପ୍ରଚଳିତ ମାଟ୍ରିକ୍ ପରୀକ୍ଷା ଢାଞ୍ଚାରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ଶିକ୍ଷା ବର୍ଷଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବର୍ଷକୁ ଗୋଟିଏ ନୁହେଁ, ବରଂ ପ୍ରତିବର୍ଷ 4ଟି ଫର୍ମାଟିଭ୍ ଆସେସମେଣ୍ଟ ଓ 2ଟି ଟର୍ମ ପରୀକ୍ଷା କରି ମୋଟ 6ଟି ପରୀକ୍ଷା ଦେବେ, ଏବଂ ଏହି 6ଟି ଯାକ ପରୀକ୍ଷାର ମୂଲ୍ୟାୟନକୁ ନେଇ ଚୂଡ଼ାନ୍ତ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବ ବୋର୍ଡ। ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ସହିତ ମୂଲ୍ୟାୟନ କରିବେ, କିନ୍ତୁ ଟର୍ମ ପରୀକ୍ଷା ବୋର୍ଡ ପରିଚାଳିତ କରିବ। ତେବେ ଏହି ନୂଆ ବ୍ୟବସ୍ଥାରେ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ଆସନ୍ତା ସପ୍ତାହରେ କରାଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିବା ସହ ଏହି ବ୍ୟବସ୍ଥା ବେଶ୍ ସଫଳ ହେବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ଯେଉଁଟା ଏଇ ବର୍ଷରୁ ଆମେ ଲାଗୁ କରୁଛୁ ନବମ ଦଶମ ଶ୍ରେଣୀ ପାଇଁ, ତା'ର ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟଟା ସେପ୍ଟେମ୍ବର 2nd ୱିକ୍ରୁ ହେବାର ଅଛି। ସେହି ବିଷୟରେ ଆୱେର୍ କରିବା ପାଇଁ ଆମର ଶିକ୍ଷକମାନଙ୍କୁ ଆମେ ଗୋଟେ 3 ଦିନର କର୍ମଶାଳା ଗୋଟେ ଆୟୋଜନ କରିଛୁ, ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଭାବରେ କେମିତି ପରୀକ୍ଷା ହେବ କ'ଣ ହେବ ତାର ସେ ବିଷୟରେ ଆମେ ତାଙ୍କୁ ଜଣାଉଛୁ ବର୍ତ୍ତମାନ। କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ପ୍ରଭାବ ପଡ଼ିଛି। ବିନା ପରୀକ୍ଷାରେ ବୋର୍ଡ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିଥିଲା, ତେବେ ଏହାକୁ ସୁଧାର ପରିବର୍ତ୍ତନ ଆଣିବା ପାଇଁ ନୂଆ ରୂପରେ ଫର୍ମାଟିଭ୍ ପରୀକ୍ଷା ଅନୁଷ୍ଠିତ ହେବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।